हे शंभु शिव हे महेश्वर विभु हे वाराणसीस प्रभु हे मृत्युंजय हे हिमाद्रितनय प्राणेश हे शंकर हे कैलास गिरीश हे पशुपते हे शेषभूषादृते हे नंदीश्वर वाहनम चितगते हे देवदेवेश्वर हे गौरी कुचकुंभ मर्दन पटो हे सर्वलोक प्रभु हे ब्रह्म कुमार नंदन गुरु हे चंद्र चूड़ामणि हे रुद्र हे महिता हे परमेश शंभु हे सर्व हे गिरीश हे शिव हे स्वयंभू हे सर्व हे गिरीश हे शिव हे स्वयंभू। भगवान शंकरंकर दिव्य वार्ता दिव्य वाणी आउ सेई दिव्य वार्ता दिव्य वाणी भितरे प्रभुंकर एक अतूट क्षेत्र जो क्षेत्र हुए तो विश्वविदित आउ सेई क्षेत्र भितरे एमिति भावना एमिति कारीगरी कौशल जहाँ उत्कलीय कारीगरी कौशल एक विशेष आ निच्छक उदाहरण ताकू कहंती वक्र देउळ। से देउळ बंका सेथिपाई ता ना वक्र देउळ आउ से जागा होची कोठी ना हुए ता आजिर संबलपुर जिला भेडेन ब्लॉक रो पपंगा ग्राम आउ सेठी प्रभुंकर ये वक्र देउळ ताकू कहंती हुमा बोली हुमार वक्र देउळ। एठी प्रभु क्षेत्राधिप निजे विराजित अछंती से हुमार वक्र देउळ भितर ये प्रभुंकर ये जो देउळ यापाई जो किंबदंती से किंबदंती लोकमुखर किंबदंती वा प्रचलित किंबदंती कहे अनेक घटना और दुर्घटनार कथा जमीती ना ये प्रभुंकर जेतेबेले एठी कोड आविर्भाव हैला ये मंदिर नथिला प्रभुंकर स्थिति मध्य लोकलोचन को आसी नथिला। सुदूररे थिबा गोटे ब्राह्मण परिवार होता परिवार तांकर काली गाईटीए थिला कोला रंगर गाईटीए थिला भल क्षीर दिए से गाईटी के चरेबा पई होता परिवार जणे गाई जगुआळ मथे रखीतले। गाई जगुआळटी प्रत्येक दिन गाई चरेबा को जंगल को नेकर जाए आनंद मनरे सूर्य उदय रे जंगल जाए सूर्य अस्त हला बेळ को जंगल रु फेरी आसे। अदूर रे महानदी सुंदर भाव रे महानदी रो धारा पाखरे बसी प्रकृति रो शोभा को देखु देखु केतेबेले उदयगामी सूर्य अस्त हुवंती से कथा हुए तो गाई जगुआल जानेनी गाई की धरी फेरी आसे। एमिति किछि दिन जीवा उत्तार दिने होता परिवार देखिले गाईटी जो परिमाण रे क्षीर दिए से क्षीरर परिमाण कमुची। गाई जगुआल को डाकिकरी पचारले निर्बोध निर्विकार भावरे हुए तो गाई जगुआल कहिला एक कथा मु किछि कहि पारिबिनि आज्ञा मु तो जानिनि ए विषय किछि। संदेह हला होतांक मनरे गाई पछे पछे निजे चलिले गाईटी मध्य सत जमी निर्देश पाई से भाव आग को बढ़ला आते आग को बढ़ी बढ़ी गला आम संस्कृति में गोमहात्म्य एक विशेष मान्यता रखे आम गोमाता को पूजा करूँ। गोमाता आम सनातन धर्म सहित ओतप्रोत भाव जड़ित से हुए तो आम शास्त्र कहे सुखान्ते रोदन्ति गावः दुखान्ते पुत्र पंडिताः मानन्ते कुलटा नारी कुलान्ते ब्राह्मणः रिपुः। तेणु यही भावना भितर हुए तो गोमहात्म्य वर्णना करा जाइतिला बेले गाईटी जाए गोटे स्थिर जगार अटकी गला आते अटकी गला गाईर गोमातार स्तनरु आपे आपे क्षीर बहिबाकु लागिला क्षीर बहिबाकु लागिला। आश्चर्यवत भाव में गोटे गछर आढ़ुआड़े रहीकि होता महाशय ब्राह्मण महाशय देखुचंती अविरत भाव में क्षीर बहिला किछि क्षण क्षीर बहिला पर गाई तार निर्विवाद रे चरिबाकु लागिला निर्भय रे चरिबाकु लागिला। होता गाई की धरी फेरी आसिले सत किंतु मन भितर से गोटे जागरण कौन अद्भुतता अच्छी कौन अद्भुतता अच्छी काहीकि गाई से स्वतप्रवृत भाव में क्षीर ढाली दौर तहार दिन पुणी देखिले से समान कथा आई कथा को देखला ब्राह्मण मन आबिलतारे भरीगला।
ଯାଇକରି ଯେତେବେଳେ ଦେଖନ୍ତି ଗୋଟିଏ ପ୍ରସ୍ତର ମୂର୍ତ୍ତି ଯାହାକି ଶିବଲିଙ୍ଗଙ୍କର ଆକୃତି। ଆଉ ପ୍ରସ୍ତରଟି ହେଉଛି କେମିତିକା ନା ଗୋଟିଏ କଳା ମୁଗୁନି ପଥର। ଶିବଲିଙ୍ଗ ଭାବି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜା କଲେ। ଯେଉଁ ମନ୍ତ୍ର ଯେଉଁ ସ୍ତୋତ୍ର ପ୍ରଥମରେ ପାଠ କରିଥିଲୁ ଶିବକର୍ଣ୍ଣାମୃତ ସ୍ତୋତ୍ର, ସେହି ସ୍ତୋତ୍ରରେ ପ୍ରଭୁଙ୍କୁ ଡାକିଲେ। ବିରାଜିତ ହେଲେ ପ୍ରଭୁ, ହୋତା ପରିବାର ଦ୍ୱାରା ପୂଜା ଗ୍ରହଣ କରୁଥିଲେ। ସମୟ ଆସିଲା, ସମୟ କ୍ରମରେ ଦିନେ ହଠାତ୍ ତତ୍କାଳୀନ ରାଜା ବଳରାମ ଦେବଙ୍କୁ ସ୍ୱପ୍ନ ହେଲା, ହୋତା ପରିବାର ଦ୍ୱାରା ମୁଁ ପୂଜିତ ହେଉଛି, ତମେ ଆସ ମୋତେ ଦେଖ, ମୋ ମନ୍ଦିର ତିଆରି କର ବୋଲି। ବଳରାମ ଦେବ ସ୍ୱପ୍ନରେ ମନ୍ଦିର ତିଆରି କରିବେ ବୋଲି ସେଠିକି ଆସି ଯେତେବେଳେ ମହାନଦୀ କୂଳରେ ଦେଖନ୍ତି, ସୁଦୂରରେ କଳକଳ ରିଣାଦିନୀ ମହାନଦୀ, ଆଉ ସେଇ ମହାନଦୀର ନିକଟବର୍ତ୍ତୀ ସ୍ଥାନରେ ସ୍ଥାନୀୟ ଲୋକଙ୍କୁ ପଚାରୁ ପଚାରୁ ସମସ୍ତେ କହିଲେ ହଁ, ହୋତା ପରିବାର ପୂଜା କରନ୍ତି ବୋଲି। ହୋତା ପରିବାରଠାରୁ ମଧ୍ୟ ପ୍ରଭୁଙ୍କର ଉପସ୍ଥିତିର ବାକ୍ୟ ଜାଣିଲେ, ତିଆରି ହେଲା ମନ୍ଦିର। ଲୋକମୁଖର କିମ୍ବଦନ୍ତୀ କହେ, ଇଏ ମନ୍ଦିରଟି ମୂଳରୁ ନିର୍ମାଣ କଲାବେଳେ ରାଜା, ସେତେବେଳକାର ଓଡ଼ିଶାର ସ୍ଥାପତ୍ୟ, ଓଡ଼ିଶାର ଶିଳ୍ପୀ କଳା ଜାଣିଥିଲା ଇଏ ମନ୍ଦିରର ଅବସ୍ଥିତି। ଯେଉଁଠି ସେ ଜାଗାରେ ମହାନଦୀର ବନ୍ୟାପ୍ଲାବିତ ଅଞ୍ଚଳ, ନିଶ୍ଚିତ ଭାବରେ ଯେତେବେଳେ ଶ୍ରାବଣ ମାସ ଆସିବ, ବର୍ଷା ଋତୁ ଆସିବ, ଇଏ ପ୍ରଭୁଙ୍କୁ ଅଭିଷେକ କରିବ ମହାନଦୀ ତା'ର ପ୍ଲାବିତ ଜଳରେ। ତେଣୁ ସେଇଥିପାଇଁ ମହାନଦୀର ଜଳଧାରାରେ ମନ୍ଦିରର ଯେଭଳି କୌଣସି ବିଘ୍ନ ନ ହୁଏ, ସେଇ ବିଘ୍ନକୁ ବିନାଶ କରିବା ନିମିତ୍ତ ଏ ଦେଉଳଟି ହେଉଛି ବକ୍ର ଦେଉଳ। ତେଣୁ ସେଇଥିପାଇଁ ହୁମାର ଏ ବକ୍ର ଦେଉଳ। ଆଉ ୟା ସହିତ ମଧ୍ୟ ଆହୁରି କେତେ ଗୁଡ଼ିଏ କିମ୍ବଦନ୍ତୀ ଯୋଡ଼ା। ଏଠି ଗୋଟିଏ ନାରୀ ମୂର୍ତ୍ତିଟିଏ ମାଛ କାଟୁଥିବାର ମୂର୍ତ୍ତିଟିଏ ଅଛି, ସେ ମୂର୍ତ୍ତିଟି ହେଉଛି ଗୋଟିଏ କିମ୍ବଦନ୍ତୀର କାହାଣୀ। କେହି ଜଣେ ଧୀବର ଦମ୍ପତି ଥରେ ଏଠି ମାଛ ଧରିବାକୁ ଆସି ଏଇ ନଦୀ କୂଳରେ ବସବାସ କରୁଥିବା, ଆଜି ବି ବସବାସ କରୁଛନ୍ତି, କୁଡ଼ ମାଛ ବୋଲି ତାକୁ କହନ୍ତି, ସେ କୁଡ଼ ମାଛକୁ ଧରିକିରି କାଟିବାକୁ ଗଲାବେଳେ ପଥର ହୋଇଯାଇଥିଲା ବୋଲି ଆଜି ବି ତା'ର ପ୍ରସ୍ତର ମୂର୍ତ୍ତିଟିଏ ସେଠି ବିରାଜିତ ଅଛି। ଏ ହେଉଛି ଏ ପ୍ରଭୁଙ୍କର ମହିମା, ଏ ପ୍ରଭୁଙ୍କର ଖ୍ୟାତି। ଆଜି ମଧ୍ୟ ଏ ଅଞ୍ଚଳବାସୀଙ୍କର ଉଦ୍ଦେଶ୍ୟରେ ଇଏ ପ୍ରଭୁଙ୍କର ମହିମା ବିଖ୍ୟାତ। ଏ ଅଞ୍ଚଳବାସୀ ଆଜି ମଧ୍ୟ କିମ୍ବଦନ୍ତୀର ଛଳରେ ଏ ସବୁ କାହାଣୀ ବର୍ଣ୍ଣନା କରନ୍ତି। ତେଣୁ ସେହି ଭାବରେ ଏଠି ପୂଜିତ ହେଉଛନ୍ତି ହୁମାରେ ବକ୍ରଦେଉଳ ଭିତରେ ପ୍ରଭୁ ନିଜେ ପୀଠାଧୀଶ। ଯେତେ ଗୁଡ଼ିଏ କାହାଣୀର କଥା ବର୍ଣ୍ଣନା କଲେ, ଯେଉଁ କିମ୍ବଦନ୍ତୀ ବର୍ଣ୍ଣନା କଲେ, ଏ ସବୁ କିମ୍ବଦନ୍ତୀ ଭକ୍ତର ବିଶ୍ୱାସରେ ବନ୍ଧା। ଆଜି ବି ବିଶ୍ୱାସରେ ଭକ୍ତ ଏ କଥା, ଏ କାହାଣୀ ତାଙ୍କ ମୁଖରେ ବଖାଣନ୍ତି। ତେଣୁ ଆସନ୍ତୁ ଭକ୍ତ ମୁଖରୁ ଶୁଣିବା ତା ବିଶ୍ୱାସର କାହାଣୀ। ଏଇଟା ହେଉଛି ହୁମା ବିମଳେଶ୍ୱର ବାବାଙ୍କର ଶିବ ମନ୍ଦିର, ଏଇଟା ବକ୍ର ମନ୍ଦିର, ଏଇଟା ଆମର ପ୍ରସିଦ୍ଧ ମନ୍ଦିର ସମ୍ବଲପୁରର। ଏବେ 2 ବର୍ଷ ହେଲାନ କରୋନା ଲାଗି ଲକଡାଉନ୍ ଥିଲା, ଏହାନି ଲକଡାଉନ୍ ଖୋଲିଛେ ବେଲେ ଆମେମାନେ ଇନୁ ଧୁମ୍ଧାମ୍ରେ ଶିବରାତ୍ରି ପାଳନ କରମୁ, ସେଥିଲାଗି ବହୁତ ଉତ୍ସାହିତ ଲାଗୁଛେ। ଶିବରାତ୍ରି ଦିନ ଇନୁ ବହୁତ ଭିଡ଼ ଜମ୍ସି, ଇନୁ ବହୁତ ମଜା ଲାଗ୍ସି, ଆମେମାନେ ଉପାସ କରମୁ, ଆସମୁ, ଇନୁ ବହୁତ ଭଲ ଲାଗ୍ବା। ଏଠିକାର ଯେଉଁ ଯାତ୍ରା ପର୍ବ ଆମର ଅଛି, ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣମୀ, ଚନ୍ଦନ ଯାତ୍ରା, ତାପରେ ଅଛି ଫଗଣ ପୂର୍ଣ୍ଣମୀ, ଏଇ ଯେଉଁ ଯାତ୍ରା ଗୁଡ଼ାକ ଅଛି, ତାପରେ ସେଥିରୁ ବିଶେଷ ଯାତ୍ରା ହେଉଛି ଶିବରାତ୍ରି। ଏଇଠି 7 ଦିନ ମେଳା ବସେ, ବାବାଙ୍କର ପୂଜା ଆରମ୍ଭ ହୁଏ, ଆଉ ସେଇ ଶିବରାତ୍ରି ଦିନ ଆମର ବିଶେଷ ପୂଜା ହେଉଛି ଷୋହଳ ପୂଜା। ଷୋହଳ ପୂଜା ସରିଲା ପରେ ଯାଇ ମହାଦୀପ ଉଠିଥାଏ, ମହାଦୀପଟା 4:30 ଉଠିଥାଏ ଏଠି। ଆଉ ମାଛଟା ଯେଉଁ ଅଛନ୍, ସେ ମାଛକୁ ସେ ନୀତି ପ୍ରତି ତାମାନେ ଆମର ସମ୍ବଲପୁର ରାଜା ଆସନ୍ତି ଏଠିକୁ, ଆଉ ଆସିକରି ମାଛ ଖୁଆଇବା ସମୟରେ ତାଙ୍କ ହାତରୁ ଗୋଟିଏ ମୁଦିଟିଏ ନେଇଗଲେ ସେ ମାଛମାନେ, ବେଲେ ସେନୁ କ'ଣ ହେଲା, ରାଜା ଆସିକରି ଆମର ପୂଜାରୀଙ୍କୁ କହିଲେ ଯେ ଏଇ ମାଛ ମୁଦି ଯଦି ମୁଁ କାଲି ଦର୍ଶନ କରି ଆସିବି, ଯଦି ନଥିବ ବେଲେ ତାହେଲେ ତୁମର ଅଣ୍ଟା କଟା ହେବ ବୋଲି କହିଲେ। ଦେଖିଲା ବେଳକୁ ସତକୁ ଆର ଦିନ ଆସିଲି ରାଜା, ଆସିଲା ସମୟରେ ସେ ଲିଙ୍ଗ ଉପରେ ସେ ମୁଦିଟା ଥୁଆ ହେଇଛି ନାଗ ଉପରେ, ବେଲେ ତ ସେନ ପୂଜାରୀ କହିଲେ ଯେ ସେ ମୁଦିଟା ଦେଇ, ବେଲେ ତ ସେନ ରାଜା ଖୁସି ହେଇକରି ତାଙ୍କୁ ଆମର 7 ଖଣ୍ଡ ଗାଁ ମୌଜା ଦାନ କରିଛନ୍। ସେଇଟା ଆମର ସମ୍ବଲପୁର ଇତିହାସରେ ବି ଅଛି, ଋଷି ବନ୍ଦୋବସ୍ତ। କଥାର ଲହର ଭିତରେ, କିମ୍ବଦନ୍ତୀର କଥା ଶ୍ରବଣ କଲା ଭିତରେ ହୁଏତ ସମସ୍ତଙ୍କର ମନମାନସିକତା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପରିବ୍ୟାପ୍ତ।